ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ସାଙ୍ଗମାନେ, ଆପଣମାନେ କେମିତି କ'ଣ ଅଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାଇବେ। ମୁଁ ତ ବହୁତ ଭଲ ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଜଙ୍ଗଲ ଭିତରେ ଚାଲି ଚାଲି ଯାଉଛି ମୁଁ ଡ୍ୟୁଟି। ଆଉ ପଛପଟେ ବ୍ୟାଗ୍ ଧରିଛି, ବ୍ୟାଗ୍ରେ ପାଣି ବୋଟଲ ଧରିଛି, ଟିଫିନ୍ ଧରିଛି, ବ୍ରସ୍ ଫ୍ରସ୍ ସବୁ ଅଛି। ଆଉ ମୁଁ ଚାଲି ଚାଲି ଏବେ ଯାଉଛି। ଆଉ ମୋର ଆଜି ଡ୍ୟୁଟି ପୋଷ୍ଟ ଲାଗିଛି। ଆଉ ଗଛ ଗୁଡ଼ା ଲଗା ହେଇଛି, ସେଗୁଡ଼ା ଛେଳି, ଗାଈ ଗୋରୁ ଆସୁଛନ୍ତି, ସେ ଗଛ ଗୁଡ଼ା ଖାଇ ଦେଉଛନ୍ତି। ମୁଁ ସେଗୁଡ଼ା ଆଜି ଜଗିବି। ଆଉ ସାଙ୍ଗମାନେ, ଏଠାରେ ଘାଟି ବି ଅଛି ଆଉ ବହୁତ ଟିକେ ଥକା ଲାଗୁଛି। ଆଉ ସାଙ୍ଗମାନେ, ଚାଲନ୍ତୁ, ମୁଁ କେଉଁଠି ଡ୍ୟୁଟି ପୋଷ୍ଟ କେଉଁଠି ଅଛି, ମୁଁ ସେଇଟା ମୁଁ ଆପଣଙ୍କୁ ଦେଖେଇବି। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି ଡ୍ୟୁଟି ପୋଷ୍ଟ ମୁଁ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଏଇଟା ମୋ ଡ୍ୟୁଟି ପୋଷ୍ଟ। ଆଉ ଏଇଠି ମୁଁ ଡ୍ୟୁଟି କରିବି କରେ। ଆଉ ସବୁଦିନ ଗୋଟେ ଜାଗାରେ ସେମିତି କିଛି ସବୁଦିନ ତ ସେମିତି ପଡ଼େନି। ଆମର ସବୁଦିନ ଗୋଟେ ଗୋଟେ ଜାଗା ଚେଞ୍ଜ ହେଇଯାଏ। କେବେ କ୍ରସର ହେଇଯାଏ, କେବେ ଜଙ୍ଗଲ ଜାଗାରେ ହେଇଯାଏ, କେବେ କେଉଁଠି କଣ୍ଟାରେ ହେଇଯାଏ। ସେମିତି ଆମର ଡ୍ୟୁଟି ପୋଷ୍ଟ ଚେଞ୍ଜ ଚେଞ୍ଜ ହେଇଯାଏ। ଆଜି ମୋର ଜଙ୍ଗଲରେ ଡ୍ୟୁଟି ପୋଷ୍ଟ ଲାଗିଛି। ଆପଣମାନେ ଏଇଟା ଦେଖିପାରୁଥିବେ। ଏଇଟା ଆପଣମାନେ ଭାବୁଥିବେ, ଏଇଠି ମୋ ଡ୍ୟୁଟି ପୋଷ୍ଟ, ମୁଁ ଏଇଠି ଏଇ ଡ୍ୟୁଟି ପୋଷ୍ଟ ମୁଁ କ'ଣ ଜଗୁଛି। ଆପଣମାନେ ହୁଏତ ଦେଖାଯାଉନଥିବ ସେ। ଆଉ ଏଇଟା ଯେଉଁ ଗଛ ଗୁଡ଼ା ଲଗା ହେଇଛି, ଏଇଟା ଦେଖାଯାଉନଥିବ। ପତ୍ର ପତ୍ର ସବୁ ଗାଈ ଗୋରୁ ଛେଳିମାନେ ସବୁ ଖାଇ ଦେଇଛନ୍ତି। ଆଉ ଏଥିରେ ଆମକୁ ଡ୍ୟୁଟି ପୋଷ୍ଟ ଲଗା ହେଇଛି ଏଠି ଡ୍ୟୁଟି କରିବା ପାଇଁ। ମୁଁ ଆଜି ଆଜି ମୋର ଏଇଠି ଡ୍ୟୁଟି ପୋଷ୍ଟ ଲାଗିଛି। ଏଇ ଯେ ମୁଁ ଆଉ ଏଇଟା ମୁଁ ଆଜି ଡ୍ୟୁଟି କରିବି। ଆଉ ଆମେ ଗୋଟେ କଥା ହେଲା କି ଆମେ ଏଇଟା ଆସିକି ଏଇଟା କେହି ଚେକିଂ ଫେକିଂ ପାଇଁ କେହି ଆସନ୍ତିନି କି ଅଫିସର କେହି ଆସନ୍ତିନି। ଆମେ ଚାହିଁଥିଲେ ଏଇଟା ମୁଁ ଶୋଇ ଆମେ ଶୋଇ ପଡ଼ିଥାନ୍ତୁ, ବଟ୍ ଆମେ ସେମିତି କିଛି କରିବୁନି। ଆମେ ଏମିତି ଆମେ ଗାଲତ ତରିକାରେ ଆମେ ସେମିତି ପଇସା ଇନକମ୍ କରିବୁନି। ଆମେ ଇନକମ୍ କରିବୁ ତ ଆଉ ମେହନତ କରିକି ଇନକମ୍ କରିବୁ। ଆଉ ସେ ଅନୁସାରେ ଆମର ଯେ ଆମେ ଯେପର୍ଯ୍ୟନ୍ତ ଥିବୁ, ଡ୍ୟୁଟି କରୁଥିବୁ, ଆମେ ଏଇଟା ଜଗୁଥିବୁ। ଆଉ ଏଇଟା ତ ଗଛ ଗୁଡ଼ା ଲଗା ହେଇଛି, ଏଗୁଡ଼ା ଗାଈ ଗୋରୁମାନେ ଖାଇ ଦେଉଛନ୍ତି। ସେଇଟାକୁ ଆମେ ଦେଖିବୁ, ଆମେ ଚେଷ୍ଟା କରିବୁ ଏଇଟା ବଞ୍ଚେଇକି ରଖିବା ପାଇଁ। ଆଉ ଆମେ କେବେ ଗାଲାତ ତରିକାରେ ଆମେ ପଇସା କମେଇବୁନି। ଆଉ ଆପଣମାନେ ଭାବୁଥିବେ, ମୁଁ ଏଇଟା ଭିଡ଼ିଓ ବନେଇବା ପାଇଁ ମୁଁ ଏମିତି କ'ଣ କହୁଛି। ସେମିତି କିଛି ନାହିଁ। ମୁଁ ଆଗରୁ ସେମିତି ମନର ଚିନ୍ତାର ମନର ଅଛି ଆଉ ସେମିତି ସେ କଥା। ଆଉ ଏମିତି ଆମେ ଆମେ ଚାହିଁଥିଲେ ତ ଏଇଟା ଆମେ ଆସିକି ଶୋଇ ପଡ଼ିଥାନ୍ତୁ, କିଛି ନାହିଁ। ଡ୍ୟୁଟି ସରିଲେ ଆମେ ଯାଇକି ରୁମ୍କୁ ଯାଇଥାନ୍ତୁ। ସେମିତି ସେମିତି ଆମେ ଭାବିନୁ, ଏପର୍ଯ୍ୟନ୍ତ ମୁଁ ଭାବିନି। ଆଉ କଥା ହେଲା କି ଏଇଟା ଆମର ଗୋଟେ କଥା ହେଲା କି ଆମର ଏଇଟା ଗଛ ଗୁଡ଼ା ଲଗା ହେଇଛି, ଗଛ ଗୁଡ଼ା ବଞ୍ଚେଇବା ଆମ ଦାୟିତ୍ୱ। କାହିଁକିନା ଆମର ଦିନକୁ ଦିନ ତାପମାତ୍ରା ବଢ଼ିଯାଉଛି ଆଉ ବର୍ଷା ହେଉନି, ଇଏ ହେଉନି। ଆଉ ଆପଣମାନେ ସେଥିପାଇଁ ସେ କାରଣରୁ ଆମ ଗଛ ବଞ୍ଚେଇବା, ଗଛ ଲଗେଇବା ଆମ ପାଇଁ ଆମର କର୍ତ୍ତବ୍ୟ। ଆଉ ଆମର କର୍ତ୍ତବ୍ୟ ସେ ଗଛ ଲଗେଇବା। ଆପଣମାନେ ବି ଚେଷ୍ଟା କରିବେ ଗଛ ଫଛ ଲଗେଇବା ପାଇଁ। ଆଉ ମୁଁ ତ ଗଛ ଲଗେଇ ପାରୁନି, ଲେକିନ୍ ମୋର ମନ ହେଉଛି କିଛି ନାହିଁ। ମୋତେ ଏଇଠି ଡ୍ୟୁଟି ପୋଷ୍ଟ ଲାଗିଛି, ମୁଁ ଚେଷ୍ଟା କରିବି ଗଛକୁ ବଞ୍ଚେଇବା ପାଇଁ କି ମୁଁ ଏଇଠି ଯେ ପର୍ଯ୍ୟନ୍ତ ଡ୍ୟୁଟି ଲାଗିଛି କରିବି, ସେ ପର୍ଯ୍ୟନ୍ତ ମୁଁ ଦେଖି ମୁଁ ଏଇଟା ବଞ୍ଚେଇବା ପାଇଁ ଚେଷ୍ଟା କରିବି। ଆଉ ମୋ ତରଫରୁ ଯେତେ ହେବ ମୁଁ କୋସିସ୍ କରିବି। ଆଉ ଆପଣମାନେ କେମିତି କ'ଣ ଲାଗିଲା ମୋ ଭିଡ଼ିଓ ଦେଖିଏ। ଆଉ ଭଲ ଲାଗିଲେ ଲାଇକ୍, ସବସ୍କ୍ରାଇବ୍ କରିବେ। ମୁଁ ଏତିକି ରହିକି ମୁଁ ଭିଡ଼ିଓ ମୁଁ ଶେଷ କରୁଛି। ପୁଣି ଥରେ ନମସ୍କାର, ଜୟ ଜଗନ୍ନାଥ।